ଦେଖନ୍ତୁ, ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ କୃତଜ୍ଞ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ। ସେ ଯେଉଁ ଆଜି ଶୁଣାଣି ପରେ ଯେଉଁ ଅର୍ଡର କରିଛନ୍ତି ତାହା ମୁଁ କହିବି। ଆମର ଯେଉଁ 8 ମାସ ଧରିକି ଯେଉଁ ଲଢେଇର କାରଣ ଥିଲା ଯେ ସରକାର ଯେଉଁ କିଣାକିଣି କରିଛନ୍ତି କୋଭିଡର ଜିନିଷପତ୍ର, ମାସ୍କ, ଆର୍ଟିପିସିଆର ମେସିନ, ଟେଷ୍ଟିଂ କିଟ୍, ନେବୁଲାଇଜର, ପିପି କିଟ୍, ଏ ସମସ୍ତ କିଣାକିଣିରେ ଯେଉଁ ଘୋଟାଲା କରିଛନ୍ତି, ମହା ଘୋଟାଲା କରିଛନ୍ତି, ତାକୁ ନେଇକି ଯେଉଁ ଆମେ ଲଢେଇ, ଆମର ଏ ଲଢେଇ ପଛରେ ଯେଉଁ ବାସ୍ତବତା ଅଛି, ଆମ ଅଭିଯୋଗରେ କିଛି ତଥ୍ୟ, କିଛି ବାସ୍ତବତା ଅଛି, ଏଇଟା ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ଲୋକାୟୁ। ସେଇଥିପାଇଁ ମୁଁ ଆନନ୍ଦିତ ଏବଂ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ। ଆଜି ଯେଉଁ ନିଷ୍ପତ୍ତି ଶୁଣେଇଛନ୍ତି, ଯେଉଁ ରାୟ ଶୁଣେଇଛନ୍ତି, ଏହା ରାଜ୍ୟ ସରକାରଙ୍କ ଗାଲରେ ଗୋଟେ ବଡ଼ ଥାପଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ମନେ ଥିବ, ଯେଉଁଦିନ ମୁଁ ପ୍ରେସ୍ କନ୍ଫରେନ୍ସ କରିଥିଲି, ଯେଉଁ କହିଥିଲି ନବ ଦାସ ଯେଉଁ କଥା କହିଥିଲେ, ଯେ ଯେହେତୁ କେନ୍ଦ୍ର ସରକାର 16 ଟଙ୍କା ଧାର୍ଯ୍ୟ କରିଛନ୍ତି, ସେଇଥିପାଇଁ ଆମେ 16 ଟଙ୍କାରେ କିଣିଲୁ। ତାଙ୍କୁ ଆମେ ସେଦିନ ଚ୍ୟାଲେଞ୍ଜ କରିଥିଲୁ ଯେ ଆପଣ ଜଣେ ମନ୍ତ୍ରୀ, ଗୋଟେ ବିଭାଗର ମନ୍ତ୍ରୀ, ଆପଣ କଣ ରିଟେଲ ପ୍ରାଇସ ହୋଲସେଲ ପ୍ରାଇସର ଭିତରେ ପାର୍ଥକ୍ୟ ଜାଣିନାହାନ୍ତି? ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ ଏଇ ଯେଉଁ ଘୋଟାଲାରେ ଭାଗିଦାରୀ କି? ଆମେ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କର ଡିପାର୍ଟମେଣ୍ଟ ବା ଯେଉଁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ଯେଉଁ ସେ ଯେଉଁ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତିକୁ ଆପଣ ଦେଖିଛନ୍ତି କି? ଏଇ ପ୍ରଶ୍ନ ଗୁଡିକ ଆମେ କରିଥିଲୁ ଏବଂ କହିଥିଲୁ ମଧ୍ୟ ନବ ଦାସ ଯେହେତୁ ଏଇ କେଳେଙ୍କାରୀର ଦାୟୀଦାର, ସେଥିପାଇଁ ସେ ମଧ୍ୟ ଇସ୍ତଫା ଦିଅନ୍ତି କଥା ମଧ୍ୟ ଆମେ କହିଥିଲୁ। ଏବଂ ତା ସହିତ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଥିଲୁ। ରାଜ୍ୟ ସରକାରଙ୍କର ମନେ ଥିବ, ଆପଣଙ୍କର ରାଜ୍ୟ ସରକାରଙ୍କର ଯିଏ ଥିଲେ ମୁଖପାତ୍ର, ସେ କହିଲେ ଆପଣ ହାଇକୋର୍ଟକୁ ଯାଆନ୍ତୁ, ଆପଣ ବିଭିନ୍ନ ଫୋରମକୁ ଯାଆନ୍ତୁ, ଆମେ ଉତ୍ତର ଦେବୁ ନାହିଁ। ଉତ୍ତର ଦେଲେ ନାହିଁ ଏବଂ ସେଇଥିପାଇଁ ମୁଁ କହିବି, ତାଙ୍କ ଗାଲରେ ଗୋଟେ ଥାପଡ଼ ବସିଲା ଆଜି, ଯେ ଯୋଉ କଥା ଆମେ କହିଥିଲୁ, ରାଜ୍ୟ ସରକାର ଚାହିଁଥିଲେ ଗୋଟେ ଭିଜିଲାନ୍ସ ତଦନ୍ତ ବସେଇ ପାରିଥାନ୍ତେ ବା ଅନ୍ୟ କୌଣସି ତଦନ୍ତ କରିପାରିଥାନ୍ତେ, ରାଜ୍ୟ ସରକାର ତାହା କଲେ ନାହିଁ ଏବଂ ଆମକୁ ବାଟ ବତେଇଲେ, ତମେ ଯାଅ ଫୋରମକୁ ଯାଅ, ହାଇକୋର୍ଟକୁ ଯାଅ, ନହେଲେ ଅନ୍ୟ କେଉଁ ଫୋରମକୁ ଯାଅ। ଆମେ ଫୋରମକୁ ଗଲୁ ଏବଂ ସେ ଫୋରମରୁ ଯୋଉ ଆସିଲା, ଯୋଉ ରାୟ ଆସିଲା, ସେ ରାୟ ଆଉ କିଛି ନୁହଁ, ତାଙ୍କ ଗାଲରେ ଗୋଟେ ଥପଡ କହିଲେ ଅତ୍ୟୁକ୍ତି ହବ ନାହିଁ। ଦାସ ମାନେ ମୋଟାମୋଟି ଏଇଟା ପ୍ରମାଣିତ ହେଲା, କିଟ୍ ସ୍କାମକୁ ଘଣ୍ଟ ଘୋଡ଼ିବା ପାଇଁ, ଚାପି ଦେବା ପାଇଁ ପୁରା ପ୍ରୟାସ ହେଇଥିଲା। ଆଉ ଏଥିରେ ହେମନ୍ତ ଶର୍ମାଙ୍କର ଭୂମିକା ବି ଏଇଥିପାଇଁ ଆସୁଛି, ସେ ପ୍ରୋକ୍ୟୁରମେଣ୍ଟ କମିଟି ଥିଲେ, ଯେତେବେଳେ ଅଭିଯୋଗ ଆସିଲା, ପ୍ରେସ୍ ମିଟ୍ ହେଲା, ଗଣମାଧ୍ୟମରେ ଖବର ଆସିଲା, ତାଙ୍କୁ ସେଠି ଅପସାରିତ କରାଗଲା। ଦେଖନ୍ତୁ, ଆଜି ହେମନ୍ତ ଶର୍ମା କହିଲେ ଯେ ଆମେ ଗୋଟେ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ଭିତରେ କାମ କରୁଛୁ, କ୍ଷେତ୍ରରେ ଆଦୌ କୌଣସି ଗଫଲତି ହେଇନାହିଁ, କୌଣସି ମାନେ ଏମିତି ଦୁର୍ନୀତି ହେଇନାହିଁ, ଯେହେତୁ ଗୋଟେ ଇନଷ୍ଟିଚ୍ୟୁସନାଲ ଟ୍ରାନ୍ସପରେନ୍ସି, ସେଠି ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ଅଛି। ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ରଖିଲି ମୋ ତଥ୍ୟ, କହିଲି ଯେ ଯୋଉ ଲୋକ କହୁଛନ୍ତି ଯେ ଗୋଟେ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ଅଛି, ସେଇ ଲୋକ କହୁଛନ୍ତି ଯେ ମୋ ପାଖରେ ବ୍ଲାଙ୍କ ଚେକ୍ ଅଛି, ମୁଖ୍ୟମନ୍ତ୍ରୀ ମୋତେ ବ୍ଲାଙ୍କ ଚେକ୍ ଦେଇଛନ୍ତି, ମୁଁ ଯୋଉଠି ପାରିବି କିଣିପାରିବି। ତା ଅର୍ଥ କ'ଣ? ତା ଅର୍ଥ ହଉଛି ଇନଷ୍ଟିଚ୍ୟୁସନାଲ ଯୋଉ ଆରେଞ୍ଜମେଣ୍ଟ, ଯୋଉ ବିଧିବିଧାନ ଅଛି କିଣିବା ପାଇଁ, ଗୋଟେ ଜିନିଷପତ୍ର କିଣିବା ପାଇଁ, ସେ ବିଧିବିଧାନକୁ ପାଦରେ ଦଳି ଦେଇକି ସେମାନେ କାମ କରିଛନ୍ତି ଏବଂ ଶହ ଶହ କୋଟି ଟଙ୍କାର ଘୋଟାଲା କରିଛନ୍ତି। ଏ ପଇସା କାହାର? ଆମେ ପ୍ରଶ୍ନ କରିବାକୁ ଚାହୁଁ, ଏ ପଇସା ହେମନ୍ତ ଶର୍ମାଙ୍କର ନୁହଁ, କି ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କର ନୁହଁ, କି ନବ ଦାସଙ୍କର ନୁହଁ, ଏ ପଇସା ହଉଛି ରାଜ୍ୟବାସୀଙ୍କର, ଦେଶବାସୀଙ୍କର। ଏ ପଇସାକୁ ଏଭଳି ଭାବରେ ବିନିଯୋଗ କରିବା, ମୁଁ ଆଜି କହିଲି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଯେ ମୁଁ ଗୋଡ଼ ତଳେ ପଡ଼ିଥାନ୍ତି ଇଏ ହେମନ୍ତ ଶର୍ମାଙ୍କ ପାଖରେ, ଯଦି 16 ଟଙ୍କା ଜାଗାରେ ସିଏ 15 ଟଙ୍କା 99 ପଇସା କରିଥାନ୍ତେ ଗୋଟେ ମାସ ପିଛା, ତ ଗୋଟେ ପଇସା ବି ତମେ ବାର୍ଗେନିଂ କରିପାରିଲନି, ଗୋଟେ ଟଙ୍କା ବି ବାର୍ଗେନିଂ କରିପାରିଲନି। 16 ଟଙ୍କା କହିଦେଲେ ସେମାନେ ରିଟେଲ ପ୍ରାଇସ ବୋଲି, ଆଉ ସେ ରିଟେଲ ପ୍ରାଇସ 16 ଟଙ୍କାରେ ତୁମେ କିଣିଲ, ତ
तमिलनाडु कंपनी पकरु तांको वेबसाइट रे भी मैक्सिमम प्राइस 10 टका थिला आ ई मार्केट कथा जो कथा हमें उठैथिलो आपन भी बराबर उठैथिले जे ई मार्केट केंद्र सरकार कर सेठी 3 लेयर रो मार्क्स रो मूल्य 6 टका 5 टका 7 टका थिला देखो जो समय रे समाने किनिचंती 16 टका रे सेही समय रे अंडमान निकोबार गुजरात तेलंगाना दिल्ली एवं ये अंडमान निकोबार कहली एवं अन्य गुटे स्टेट से माने 8 टंका 7 टंका 2 टंका टंके 34 पैसा रे से माने किनजे सेही समय रे एवं मार्च 3 रे हमर राज्य सरकार जाईथले जेम्स गवर्नमेंट ई मार्केट प्लेस को जाईथले से मार्केट प्लेस रु से माने ओहरी आसीले 25 तारीख रे 25 3 रे ओहरी आसीले कोन पई ओहरी आसीले माने कहिले जे केही बिडर मिलले नाही सेइते मु कहिली मानेबो लोकांग पाखरे जदि केही बिडर मिलले नाही तार प्रमाण हमकु दियंतु वास्तव रे ता पूर्वरु 6/4 रे गोटे नोटिफिकेशन करथिले मेडिकल कॉर्पोरेशन इनवाइटिंग टेंडर फ्रॉम डिफरेंट सप्लायर्स आपण आश्चर्य हेबे से कथा मध्ये मु उठैले आजि मानेबो लोकांग पाखरे जे पाखापाखि हजारे जन सप्लायर से माने अप्लाई करथिले सप्लाई करिया पई मा कुआडे गला से जो एप्लीकेशन कुआडे गला ता उपरे किछि निष्पत्ति नेले नाही एवं निष्पत्ति न नै कि बा किए केते टंकर माने बिड करथिले ताकु कोनोसी पब्लिक को अणा गला नाही न आणि कि केवल ई तमिलनाडु कंपनी को आपण 3 लाख कहतो 3 लाख नो 30 लाख माने मास ऑर्डर देइछन्त ताकु 16 टंका रे ता अर्थ होची गवर्नमेंट रो जो ई मार्केट प्लेस अछि बा जेम अछि से जेम को न जाई कि बा जेम रु ओहरी आसी कि से माने तांको मन इच्छा बा से माने जा को बेनिफिट दबा को चाहु छथि विजिलेंस तदंत करिवो विजिलेंस आगर ए तथ्य आपण रखिबे रखिबु ए जो दस्तावेज रखिबु आमर वक्तव्य रखिबु एवं आमे मध्य या सहित आहुरी अनेक तथ्य हम पाखरे अछि दस्तावेज मो पाखरे आहुरी अनेक जिनस अछि सेगुडी को मु विजिलेंस को पाखरे देबी आज मु दउथिलि किछि कागज पत्र मानवर विजिलेंस कहले दरकार नै तमे जति कि प्रथमे अप्लाई करथिल जो पिटिशन रे लेखिथिल तहारी उपर तुम तथ्य रख अन्य कथा तुम परे दबो जार अध्यक्ष निरंजन पुजारी तांका सहित प्रताप जेना नव दास टुकुनी साहू सुदाम मारांडी एमाने सबु थिले ए मंत्री स्तरीय कमिटी रो भूमिका भी संदेहगर को आसुचि हेमंत शर्मा बारंबार बारंबार करके कहिले एवं तांको रिटन रिप्लाई रे बहु जगह रे लिखि चंती जे आज्ञा मु जहा करिति ये ये ईजीओएम फा एम्पावर्ड एम्पावर्ड मिनिस्टर्स ये कमिटी तांको पाखरे सब सब अप्रूवल लेछु जो एम्पावर्ड ये मिनिस्टर्स कमिटी हेतला से ग्रुप ऑफ मिनिस्टर्स ये कमिटी हेतला से कमिटी ता अर्थ होती जदि एथे संदेह करचंती माननीय लोकायुक्त एवं विजिलेंस तदंत देचंती ता अर्थ होची जो जो माने इंक्लूडिंग एम्पावर्ड ग्रुप ऑफ मिनिस्टर्स they are also coming under the purview of the investigation of the vigilance among number 2 hochi jo jo mane ei prakriya re by kiniba prakriya re involved thile jo mane sign karchanti ba jo mane approve karchanti se mane madhya tadantara balai bhitir ku asibara sambhavana spashta hei jauchi tenu sedi mu kahibaku chahe jo mantri mane ethe sampukta achanti से मंत्री माने मध्य एथिरे दायदार एई कथाटा आजिर जो वर्डिक्ट बा आज जो राय से राय रे आज स्पष्ट हे गला तेज पई मु धन्यवाद देबी एवं मु व्यक्तिगत भाव रे खुशी जे जो लढई कांग्रेस दल 8 मास करे कि करथिला एवं आपण माने विशेष करे सांबादिक बंधु माने गणमाध्यम जो भली भाव रे एई कथाटा को उठैथिला हम राज्य रे समान को मध्य मु धन्यवाद देबा को चाहे समानकर सहयोग हेई नथिले बोधवे यही राय आम पाइनसंतु ये विजय आमर हे नथंता ये आमर प्रथम विजय मु तो कहि भी एटा होची प्रथम विजय किंतु चूड़ांत विजय पई आमको अनेक कथा करिवार अछि विजिलेंस पाखरे अनेक तथ्य आमको दबार अछि एवं ता सहित यही कथाटा को मध्य
ଲୋକଙ୍କ କୋର୍ଟକୁ ନେବାର ଅଛି। ସେଦିନ ମଧ୍ୟ ମୁଁ କହିଥିଲି, ମନେ ଥିବ ଆପଣଙ୍କର, ମୁଁ ଗୋଟେ ପ୍ରେସ୍ କନ୍ଫରେନ୍ସରେ କହିଥିଲି, ଦୁଇଟି କୋର୍ଟକୁ ଯିବୁ ଆମେ, ଗୋଟେ ନ୍ୟାୟାଳୟର କୋର୍ଟକୁ ଯିବୁ, ଆଉ ଗୋଟେ ହଉଛି ଲୋକଙ୍କ କୋର୍ଟକୁ ଯିବୁ। ଏବଂ ନ୍ୟାୟାଳୟର କୋର୍ଟରେ ଆମେ ଆଜି ପ୍ରଥମ ଆମର ହେଲା, ଆମର ଯୋଉ ବିଜୟ ହେଲା, ଏବଂ ୟା ପରେ ଆମେ ଲୋକଙ୍କ କୋର୍ଟକୁ ମଧ୍ୟ ଯିବୁ। ଏଇ କଥାକୁ ରାଜ୍ୟ ତମାମ ବିଭିନ୍ନ ଜାଗାରେ ୟାକୁ ନେଇକି ଆମ ଲଢେଇ, ଆମ ସଂଗ୍ରାମ ଜାରି ରହିବ।